ନିଜ ପ୍ରଥମ ପାଳିର ଚତୁର୍ଥ ବର୍ଷର ସଫଳତାର ଗାଥା ବଖାଣିବାକୁ 26 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 4 ବର୍ଷ ଭିତରେ କେନ୍ଦ୍ର ସରକାର ଲୋକଙ୍କ ପାଇଁ କ'ଣ କରିଛି ତାର ହିସାବ ଦେବେ ମୋଦି। କଟକ କିଲା ପଡ଼ିଆରେ ଏଥିପାଇଁ ରାଜ୍ୟ ବିଜେପି ଆୟୋଜନ କରିବ ଭବ୍ୟ ଆୟୋଜନ। 4 ବର୍ଷ ଭିତରେ ଏହି ଗସ୍ତ ହେବ ମୋଦିଙ୍କ 6ଷ୍ଠ ଓଡ଼ିଶା ଗସ୍ତ। ବିଜେପିର ଲୁକ୍ ଇଷ୍ଟ ରଣନୀତି ଅନ୍ତର୍ଗତ ଓଡ଼ିଶାରେ ସଂଗଠନ ମଜବୁତ ପାଇଁ ମୋଦିଙ୍କ ଏ ଗସ୍ତ ବୋଲି ଚର୍ଚ୍ଚା ହେଉଥିଲେ ବି ବିଜେଡି ଓ କଂଗ୍ରେସ ଏହାକୁ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି। ପାଖାପାଖି ଗୋଟିଏ ବର୍ଷ ଗୋଟିଏ ମାସ ପରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତବର୍ଷ ଏପ୍ରିଲ 15ରେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଅବସରରେ ଭୁବନେଶ୍ୱରରେ ରୋଡ୍ ଶୋ କରିଥିଲେ ମୋଦି। ଏଥର କିନ୍ତୁ ବିକାଶର କଥା ବଖାଣିବାକୁ ଆସିବେ ମୋଦି। ଏଥିପାଇଁ ଦଳ କଟକ କିଲ୍ଲା ପଡ଼ିଆକୁ ବାଛିଛି। ଏଇଠି ନିଜ ଶାସନର 4ର୍ଥ ବର୍ଷରେ ଦେଶ ପାଇଁ ମୋଦି କ'ଣ କରିଛନ୍ତି ତାର ହିସାବ ରଖିବେ। ଆଜି ଦଳର ରାଜ୍ୟ ପଦାଧିକାରୀ ତଥା କାର୍ଯ୍ୟକାରିଣୀ ବୈଠକରେ ମୋଦିଙ୍କ ପ୍ରସ୍ତାବିତ ଗସ୍ତ ସମ୍ପର୍କରେ ମାନସ ମନ୍ଥନ କରିଛନ୍ତି ବିଜେପିର ହେଭିୱେଟ୍। ଓଡ଼ିଶାକୁ ଉନ୍ହେ ଚୁନା ହେ इसलिए हम लोगों के अनुरोध को उन्होंने स्वीकार किया और 26 को माननीय प्रधानमंत्री जी उड़ीसा आ रहे हैं। 4 साल पूरे होने पर विशाल जनसभा का आयोजन होने वाला है। प्रधानमंत्री आगामी 26 तारीख दिन सरकार रो 4ର୍ଥ ବର୍ଷ पूर्ति अवसर रे पूर्वतन राजधानी କଟକ ନଗରରେ ଆସିକରି ପଦାର୍ପଣ କରିବା ପାଇଁ ଯାଉଛନ୍ତି। ଏକ ବିରାଟ ଜନସଭାକୁ ସମ୍ବୋଧିତ କରିବା ପାଇଁ ମେ 26ରେ ମୋଦି ସରକାର ପାଳିବେ 4ର୍ଥ ବର୍ଷ ପୂର୍ତ୍ତି ଉତ୍ସବ। ଏହା ପୂର୍ବରୁ ସାରା ଦେଶରେ ଏପ୍ରିଲ 14ରୁ ମେ 5 ପର୍ଯ୍ୟନ୍ତ ଗ୍ରାମ ସ୍ୱରାଜ ଅଭିଯାନ କରି ଦଳ ଗାଁ ଗାଁରେ ଲୋକଙ୍କ ପାଖରେ ସରକାରଙ୍କ ଯୋଜନା ଓ ସଫଳତା କଥା ପହଞ୍ଚାଇଥିଲା। ଦଳ ଦାବି କରୁଛି ଦେଶର 21,000 ଗାଁରେ କେନ୍ଦ୍ରର 7ଟି ପ୍ରମୁଖ ଜନକଲ୍ୟାଣ ଯୋଜନା ପହଞ୍ଚାଇ ପାରିଛି, ଯେଉଁଥିରେ ଓଡ଼ିଶାର ରହିଛି 400ଟି ଗାଁ। ତେବେ ଏହା ଭିତରେ କେନ୍ଦ୍ର ସହ ରାଜ୍ୟର ସମ୍ପର୍କ ଅଧିକ ତିକ୍ତ ହୋଇଛି। ମହାନଦୀ, ପୋଲାଭରମ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଓ ରାଜ୍ୟକୁ ଅନୁଦାନ ପ୍ରସଙ୍ଗରେ ତୁ ତୁ ମେ ମେ ହୋଇଛନ୍ତି ବିଜେଡି ଓ ବିଜେପିର ନେତା। ଏ ଗସ୍ତଟି ରାଜନୀତି ଗସ୍ତ ହେଇ ଓଡ଼ିଶାବାସୀଙ୍କୁ କୌଣସି ଆଶ୍ୱାସନା ଦେବା ପରିବର୍ତ୍ତେ ଓଡ଼ିଶାବାସୀଙ୍କ କଟା ଘାରେ ଚୂନ ସଦୃଶ ହେବ ତାଙ୍କ ଗସ୍ତ, କ୍ଷମତାକୁ ଦଖଲ କରିବା ଏବଂ ଅପକୌଶଳ ପ୍ରୟୋଗ କରିକିରି ଅଗଣତାନ୍ତ୍ରିକ ଉପାୟରେ କ୍ଷମତାକୁ ଆସିବା, ଇଏ ହେଉଛି ତାଙ୍କ ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ। ଭାରତୀୟ ଜନତା ପାର୍ଟି ପାଖରେ ମୋଦିଙ୍କ ଛଡ଼ା ଅନ୍ୟ କେହି ନେତା ନାହାନ୍ତି, ତାଙ୍କ ଭାଷଣ ଛଡ଼ା ଅନ୍ୟ କିଛି ତାଙ୍କ ପାଖରେ ବିକଳ୍ପ ନାହିଁ। କୌଣସି ରୁରାଲ ଡେଭଲପମେଣ୍ଟ କାମ ଗାଁ ଗାଁଚଳର ଇନଫ୍ରାଷ୍ଟ୍ରକ୍ଚର ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଛି, ତ ୟାକୁ ଘୋଡ଼ାଇବା ପାଇଁ ସେ ଏଭଳି ଗସ୍ତ କରିବେ, ଆସିକି ଭାଷଣବାଜି କରିବେ, ଲୋକଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରିବେ, କିନ୍ତୁ କସ୍ମିନ୍ କାଳେ ସେ ସଫଳ ହେବେନି। ପ୍ରଧାନମନ୍ତ୍ରୀଙ୍କର ଏ ଗସ୍ତ ଓଡ଼ିଶା ପାଇଁ ଦେଶ ପାଇଁ ଏକ ନୂଆ ବାର୍ତ୍ତା ନିଶ୍ଚିତ ଭାବେ ସେ ଦେବେ। ବଡ଼ ଲାଭ ଓଡ଼ିଶା ଭଳିଆ ରାଜ୍ୟକୁ ମିଳିବ, ତା'ର ହିସାବ ପ୍ରଧାନମନ୍ତ୍ରୀ ଓଡ଼ିଶାରେ ଦେବେ, ଦେଶ ସାମ୍ନାରେ ଦେବେ। ଓଡ଼ିଶାରେ ମିଶନ 120 ପ୍ରଧାନମନ୍ତ୍ରୀଙ୍କର ଉପସ୍ଥିତି ମିଶନ 120 ପାଇଁ ବହୁତ ବଡ଼ ଦ୍ୟୋତକ ହେବ। ପୂର୍ବ ଭାରତରେ ଆଖିଦୃଶିଆ ସଫଳତା ପରେ ବିଜେପିର ଲୁକ୍ ଇଷ୍ଟ ପଲିସିର ଫୋକସରେ ରହିଛି ଓଡ଼ିଶା ଓ ପଶ୍ଚିମବଙ୍ଗ। ଏଥିପାଇଁ ମୋଦି ଶାହା ଯୋଡ଼ି ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଥିବା କୁହାଯାଉଛି। ଏବେ ମୋଦି କେନ୍ଦ୍ରର ସଫଳତା କଥା କହିବାକୁ ଆସୁଥିଲେ ବି ଏହି ଗସ୍ତ ରାଜ୍ୟ ବିଜେପି ସଂଗଠନକୁ ବଳ ଦେବ ବୋଲି ଆଶା ରଖିଛନ୍ତି ରାଜ୍ୟ ନେତାଏ।